ଫ୍ରେଶ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଖୁସିରେ ଥିବେ, ଆମେ ମଧ୍ୟ ବହୁତ ଖୁସିରେ ଅଛୁ। ତ ଆପଣମାନଙ୍କୁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ କି ଆମେ ମାତା ମଠ ଯାଇଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ, ସମୁଦ୍ରକୂଳ ମଧ୍ୟ ଯାଇଥିଲୁ। ତ ଆଜି ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ବ୍ରହ୍ମଗିରି ଲାଇନ୍, ଏଇଟା ବାଲି ହରଚଣ୍ଡୀ। ତ ଚାଲନ୍ତୁ ଦେଖିବା ଠାକୁରଙ୍କର ମହିମା କେମିତି। ଆମେ ତ ଆଜି ପ୍ରଥମ ଥର ଆସିଛୁ, ଜାଣିନୁ କିଛି। ତ ଠାକୁରଙ୍କୁ ଦେଖିବା, ଠାକୁରଙ୍କର ମହିମା ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖେଇବି, ତାପରେ କହିବି। ତ ଚାଲନ୍ତୁ ସେଇ ଇଣ୍ଟରେଷ୍ଟିଂ କଥାଟା କ'ଣ ଆଗ ଦେଖିବା। ଇଏ ମୋ ଭାଇ, ତ ମୋ ଭାଇ ଆଉ ଭାଉଜ ମଧ୍ୟରେ ଆଜି କ'ଣ ହେଇଛି ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ତ ଭାଇକି ଆଗ ଭିଡ଼ିଓକୁ ନେଇ ଆସିଲି, ତାପରେ ଯିବା ଭାଉଜ ପାଖକୁ। ଏ ଦୁଇ ଜଣଙ୍କୁ ପାଖାପାଖି ଟିକେ କଥା ହେଇସାରିଲା ପରେ ଜଣେଇବି କ'ଣ ହେଇଛି କ'ଣ ନାହିଁ। ପର୍ସଟା ସେଠି ମୋର ରହିଗଲା, ପର୍ସଟା ନେଇ ଆସ ଭାଇ, ଆସ ପାଖକୁ। ଦେଖିପାରୁଥିବେ ସାଙ୍ଗମାନେ ମୋ ଭାଉଜର କ'ଣ ପାଇଁ ଆଜି ମନ ଦୁଃଖ, ତ ତା ମୁହଁରୁ ଦେଖିପାରୁଥିବେ ଆପଣ କି ସେ କ'ଣ ପାଇଁ ମୁହଁ ଫୁଲେଇଛି। ତ ମୁଁ ଆପଣମାନଙ୍କୁ ସବୁକିଛି କହିବି। ତ ମୋ ଭାଇ ମାନେ ଗୋଟେ ମୋ ଭାଇର ଗୋଟେ ମାନେ ଅଛି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍, ତ ଖରାବେଳ ତାର ଖରା ମାନେ ଖରାବେଳ ଗୋଟେ ସମୟରେ ସେ କହିକି ସବୁବେଳେ ଚାଲ ବାହାରିବା। ମୋ ଭାଉଜ କହେକି ଖରା ନିଧମ ହେଉଛି, ଖରାବେଳେ କେମିତି କ'ଣ ଯିବା ବୁଲିବା ପାଇଁ। ଭାଇ ବି ଆମେ କେତେ ଯେ ଆମେ ପୁରୀ ଆସିଛେ ଯେହେତୁ, ତ ନ ବୁଲିଲେ ଆମେ କ'ଣ ପାଇଁ ଆସିଛେ, ଆମେ କ'ଣ ରୁମ୍ରେ ଶୋଇବା ପାଇଁ ଆସିଛେ କି। ତ ମୋ ଭାଉଜ ରାଗିଛି ଆଜି ଭାଇ ଉପରକୁ, ଭାଇ ଭାଉଜଙ୍କର ଆଜି ବହୁତ ଜୋର ଝଗଡ଼ା ହେଇଛି, ଭାଇର ମୁଣ୍ଡ ମାଡ଼ ହେଇଛି, ଭାଉଜର ମାଡ଼ ହେଇଛି, ଏତେ ଝଗଡ଼ା କରିଛନ୍ତି, ବାହାରିଥିଲା ବହୁତ ଜୋରରେ। ଆଉ ଭାଇ ନା ଦୋକାନକୁ ଆସିଲା ବେଳକୁ ଭାଇ ଏମିତି ପଡ଼ିଛି, ତା ପାଇଁ ମେଡିସିନ୍ ଆସିଲା, ଭାଉଜର ମୁଁ ବସି ବସା ହେଲା, ଏତେ ଜୋର ସେମାନଙ୍କ ଭିତରେ ମୁଁ ରାଗ ବାଡ଼ିଆ ପିଠା। ତାପରେ ମୁଁ ନିଶ୍ଚିନ୍ତ ଦେଖିବି ଆଜି ସେ ଭିଡ଼ିଓଟି, ଆଜି ଦୁଇ ଜଣଙ୍କର ଯେତେବେଳେ ବାଡ଼ିଆ ପିଠା ଚାଲିଥିଲା, ତ ମୁଁ ସେଠି କ'ଣ କରୁଥିଲି ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଦେଖନ୍ତୁ ମୋ ଭାଉଜ ମୋ ଭାଇ ମୁହଁକୁ ଅନଉନି କି ହସୁନି, ମୋ ଭାଇର ମୁହଁଟା କେତେ ଶୁଖି ଯାଉଛି ଆପଣମାନେ ଜାଣିପାରୁଥିବେ। ଇଏ ଗୋଟେ ଭାଉଜ ମୋର, ଇଏ ଏମିତି ରାଗିଛି ଯେ ମୁହଁଟାକୁ ଏମିତି ଫୁଲେଇଛି, କାହା ସହିତ କଥା ହେଉନି। ଦେଖିପାରୁଥିବେ ତା ମୁହଁଟାକୁ, ତାମାନେ ଦେଖିପାରୁଥିବେ ସେ କେମିତି ମୁହଁ ଚାଟୁଛି କି ମୋତେ ଭିଡ଼ିଓ ତୁମେ ଆଣନି, ମୋତେ ଲାଜ ଲାଗୁଛି। ତ ଦେଖନ୍ତୁ ଏତେ ରାଗିବାଟା ଭଲ ନୁହଁ, ଭାଇ ନା ପଛରେ କି ଗୋଟେ ପ୍ରସ୍ ଧରିକିରି ବୁଲୁଛନ୍ତି କି, ଟିକେ ମୋ ଭାଉଜ ଟିକେ ହସନ୍ତୁ, କିନ୍ତୁ ତା ମୁହଁରେ ତ ହସ ନାହିଁ, ହସଟା ଗଲା କୁଆଡ଼େ ଆଜି। ମୋ ଭାଇ କ'ଣ ଆଜି ଖରାବେଳେ ତାକୁ ଫୁଲେଇବା ପାଇଁ ଟିକେ ଆଣିନି ବୋଲି ତା ହସଟି କୁଆଡ଼େ ଉଡ଼ିଯାଇଛି। ଦେଖନ୍ତୁ ଦେଖିପାରୁଥିବେ ଟିକେ ଜଷ୍ଟ ଟିକେ ହସୁଛି, ତାପରେ ଦେଖିବେ ଆଉ ଟିକେ କେତେ ହସୁଛି କି ନାହିଁ ଦେଖିବେ। ଭାଉଜ ଟିକେ ଖାଇବା ପ୍ରେମୀ, ଟିକେ ଖାଇବା ଦେଲେ ତାର ସବୁ ରାଗ ସିଏ ଫୁଲିଯାଏ। ତ ଏଠି ତ ମୁଁ ଦେଖିକି ଆସୁଛି ବାଟରେ କେଉଁଠି ଖାଇବା ନାହିଁ, ତ ଠାକୁରଙ୍କୁ ଟିକେ ଦର୍ଶନ କରିସାରିଲା ପରେ ଦେଖିବା ତାକୁ ଟିକେ କିଛି ଖାଇବାକୁ ଦେଇଦେଲେ ତା ରାଗ, ମୁଁ ଭାବୁଛି କି ତା ରାଗଟା ଶାନ୍ତ ହେଇଯିବ ବୋଲି। ଟିକେ ଖାଇବା ପ୍ରେମୀଟା ନା, ଟିକେ ଖାଇଦେଲେ ତା ରାଗ ଶାନ୍ତ ହେଇଯାଏ। ଦେଖିବା ଗୋଟେ ଲସି ପାଇଁ ସେ କାଲି କହୁଥିଲା କି ତୁମେ ଲସି ଦିଅ, ମୋତେ ତା ଆଶା ଅଛି। ଆମେ ତାକୁ କହିଲୁ ଏତେ ଥଣ୍ଡା, ମୁଁ କହିଲି ପଳେଇବି ଭାଇ ଉପରକୁ, ସେ ଏଥିପାଇଁ ଲାଗିଛି। ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କର ପୀଠ ମାନେ ଠାକୁରଙ୍କର ମହିମା କେମିତି କ'ଣ ସବୁ ଜାଣିବା, ତାପରେ ଆମେ ଯିବା ଆପଣମାନଙ୍କୁ ସବୁ ଜାଗା ଦେଖିବା। ଚାଲନ୍ତୁ ଚାଲନ୍ତୁ ଡେରି ନ କରି ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା ଠାକୁର। ପିଲାମାନେ ଏଇଠି ଖେଳୁଛନ୍ତି ସବୁ, ପିଲାମାନଙ୍କର ଆରେ ମୋ ବାଇକ ର ଇଏ ହେଲେ ଆମେ ମାନେ ଆମେ ତ ଚଲେଇ ପାରିବୁନୁ, ତ ଇଏ ମୋ ଭାଇ ମୋ ଭାଇର ମନଟା ମାନେ ମୋ ଭାଇ ଗୋଟେ ସାଇଡ ରେ ଆଉ ମୋ ଭାଉଜ ଗୋଟେ ସାଇଡ ରେ, ମାନେ ଏଇ ଦୁଇ ଜଣ କଥାବାର୍ତ୍ତା ହଉନାହାନ୍ତି, ମତେ ବି ଜମା ଭଲ ଲାଗୁନି। ସେ ଦୁଇ ଜଣ ଏମିତି କାହିଁକି ମୁଁ ବୁଲା ବୁଲି ହେଇଛନ୍ତି, କଥାବାର୍ତ୍ତା ନାହିଁ। ତ ଏମାନେ କେମିତି କଥା ହେବେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୋ ଭାଉଜର ପେଟ ଟିକେ ଶାନ୍ତି କରିଦେଲା ପରେ, ତାପରେ ମୁଁ ଭାବୁଛି ମୋ ଭାଉଜ ମନକୁ ମନ ମୋ ଭାଉଜ ପୁରା ବସିବ।
चल ठाकुर स्थान बुलवा देखा ये देखिए यज्ञ मंडप भाईना पिला मान आस मो भाउज आगे भाई मोर अच्छु भाईना मो भाउज रागिजी पर मो भाई सहित कथा हबन एका एका आगे जी आगे आगे पल आम सब पचर आस देखा मंदिर बहुत बड़ जगह ये ना दो ही बढ़ तू सारू जानी पड़ी वर्षा पड़ी जीव बा पुष्पी माउस सोई मंदिर जगह भी बहुत बड़ मंदिर माँ का मंदिर बाटी खर्च माँ का मंदिर देखी पारे झील गला पड़ी झील फिस्ट हुए सब माँ पाखे बलि पड़े बलि दिया हुए तो ये प्रत्येक दिन जार जहाँ भी मनस्कामना सब माँ पूर्ण करती सबल लोकों भिड़ लगे आज भी सेमती भिड़ लगे सन्द्या बेला संगे भी रोसी लोक चली सब जार जहाँ ये मनस्कामना थाए सब माँ पूरण करती तो पिला मैंने पहाड़ जगटा तो पिला मैंने डी कहते तल को जब पड़जे तल पूरा बहुत जोर खाल अच्छे ना पड़जे अलारनाथ जीवु माँ पाखे दर्शन करदे भोग सर अलारनाथ जीव पड़ी पिला पड़ी गुड गुड पड़ी गुड पड़ी चल तो पिला मैंने खेल पड़ी पहाड़ पर डर लगुच बहुत चल मैंने आज जन नुआ लोक आम सहित हटात देखा तो सरप्राइज यहाँ था कि आम आसिक बाट पाऊन या बाट देख लु मैंने ये बड़ा आश्चर्यजनक कथा भाई की आम पाइल कौटू भाई आमर एटे अच्छा आम खोजु भाई की कौटी छाड़ी पलैल सेपटे आम भाई ये नण दे ठीक अच्छे सब ठीक अच्छे आम बर्तमान अलारनाथ
ଦେଖନ୍ତୁ ପହଞ୍ଚିଗଲୁ ଆମେ ପ୍ରଥମେ ମନ୍ଦିର ପାଖରେ। ଆସ ଭିତରକୁ ଆସ। ବର୍ତ୍ତମାନ ଆମେ ଅଲାନାଥ ମନ୍ଦିର ଭିତରେ ଅଛୁ। ଅଲାନାଥ ମନ୍ଦିର ବର୍ଷା ଜାନ କୁଆଡ଼େ ସାଙ୍ଗମାନେ ମନ୍ଦିର ତ ବୁଲିଲେ ଦେଖିଲେ ଆପଣମାନେ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ମନ୍ଦିର। ଆମ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟିଏ ନିଶ୍ଚିନ୍ତ ଗୋଟିଏ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।